ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଆ ଫୁଡ଼୍ ଏକ୍ସପ୍ରେସ୍ 11କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ଭିଡ଼ିଓଟିକୁ ବହୁ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଖାସ୍ ସେଥିପାଇଁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ମସଲା ଦହି ବାଇଗଣ। ସେଥିପାଇଁ ମୁଁ ନେଇଯାଇଛି ଅଧ କପ୍ ଦହି, ତିନୋଟି ଫ୍ରେଶ୍ ବାଇଗଣକୁ ଭଲ ଭାବରେ ଧୋଇକରି ଫାଳ କରିକି ମୁଁ ଏମିତି କଟ୍ ଲଗାଇ ଦେଇଛି, ଆଉ ଗୋଟିଏ କଞ୍ଚା ଲଙ୍କା, ଗୋଟେ ଇଞ୍ଚର ଅଦା ଆଉ ଗୋଟେ ଟମାଟୋ ନେଇଯାଇଛି। ତ ଏବେ ଆସନ୍ତୁ, ଟମାଟୋ, ଅଦା, କଞ୍ଚା ଲଙ୍କାର ଆମେ ପେଷ୍ଟ ବନେଇ ନେବା ଏବଂ ତାକୁ ସାଇଡ଼୍ କରିକିନା କାଟି ରଖିଥିବା ସବୁ ବାଇଗଣରେ ଆମେ ଗୋଟି ଗୋଟି କରିକି ସ୍ୱାଦ ଅନୁସାରେ ଲୁଣ ଲଗାଇ ଦେବା। ଆପଣମାନେ ଦେଖିପାରୁଥିବେ, ଠିକ୍ ଏମିତି ହିଁ ଆପଣ ସବୁ କଟ୍ ଭିତରେ ବି ଆଉ ବାହାରେ ବି ଲୁଣ ଲଗାଇଦେବେ। ଏମିତି ଗୋଟି ଗୋଟି କରି ପ୍ରତ୍ୟେକ ବାଇଗଣରେ ଆପଣ ଲୁଣ ଲଗାଇଦେବେ, ଯାହାଦ୍ୱାରା ବାଇଗଣ ଆଉ ଫିକା ଲାଗିବନି, ତା'ର ଟେଷ୍ଟ ଏନହାନ୍ସ ହେଇଯିବ। ଏବେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ବାଇଗଣକୁ ଭାଜିବା ପାଇଁ ଆମେ ସେଥିରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣମାନେ କେୟାରଫୁଲି ଗୋଟେ ଗୋଟେ କରିକି ବାଇଗଣ ସେଥିରେ ଛାଡ଼ିବେ। ଏଇଠି ଆପଣମାନଙ୍କୁ ମୋର ଗୋଟିଏ କଥା କହିବାର ଅଛି କି ଆପଣମାନଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ମେନସନ୍ କରନ୍ତୁ। ପ୍ରଥମ 10 ଜଣଙ୍କ କମେଣ୍ଟରେ ଗୋଟିଏ ଖାଇବାକୁ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ତା'ର ରେସିପି ସହ। ଏବେ ମୁଁ କହିବାକୁ ଚାହୁଁଛି, ଆମେ ଏଇ ଯେଉଁ ବାଇଗଣକୁ ଭାଜୁଛନ୍ତି, ତ ଏକଦମ ସେ ଭଲ ଭାବରେ ଆପଣ ଭାଜିବେ ନାହିଁ, କାହିଁକି ନା ଏକୁ ଯଦି ଆପଣ ଭଲ ଭାବରେ ଭାଜିବେ ତ ଏହାର ଟେଷ୍ଟ ଖରାପ ହେଇଯିବ। ମସଲା ଦହି ବାଇଗଣରେ ଆମକୁ ବାଇଗଣକୁ କେବଳ ସଫ୍ଟ ହେଲା ଯାଏ ଭାଜିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅଧିକ ଭାଜି ନାହିଁ ବାଇଗଣ, କେବଳ ଏମିତି ପ୍ରେସ୍ କରିକି ଦେଖନ୍ତୁ, ସଫ୍ଟ ହେଲା। ତ ବାସ୍, ଏମିତି ହିଁ ଆପଣ ବାଇଗଣ ଭାଜି ହେଲା ପରେ ବାହାର କରିନେବେ ଆଉ ପ୍ୟାନ୍ରେ ଅଳ୍ପ ତେଲ ଦେଇକି ଗୋଟା ଜିରା ଦେଇଦେବେ। ଗୋଟେ ଜିରା ଫୁଟିଲା ପରେ ଆପଣମାନେ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରିକିନା ସେଥିରେ ଛାଡ଼ିଦେବେ ଏବଂ ଅଦା, କଞ୍ଚା ଲଙ୍କା, ଟମାଟୋର ପେଷ୍ଟକୁ ଦେଇଦେବେ। ଅଳ୍ପ ପାଣି ଦେଇକିନା ତାକୁ ଭଲ ଭାବରେ ଗୋଳେଇ ଦେବେ, ନାହିଁ ତ ମସଲା ଲାଗିଯିବ। ଏବଂ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ତ ଏହି ମସଲାକୁ ଆପଣଙ୍କୁ ଲୋ ଫ୍ଲେମ୍ରେ ବସେଇବାର ଅଛି। ଆମକୁ ଏବେ ଆସନ୍ତୁ ଦହିର ପ୍ରିପାରେସନ୍ କରିନେବା। ଦହିରେ ଏବେ ଆମେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟିଏ ବଡ଼ ଚାମଚ ଲଙ୍କା ପାଉଡ଼ର ଏବଂ ଅଧ ଚାମଚ ଗରମ ମସଲା ପାଉଡ଼ରକୁ ଦହିରେ ଦେଇକି ଭଲ ଭାବରେ ଦହିଟିକୁ ଆମେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ମସଲା ଦହି। ଏବେ ଆସନ୍ତୁ ଦେଖିଦେବା, ଏପଟେ ମସଲା ବି ତେଲ ଛାଡ଼ି ସାରିଲାଣି। ବାସ୍, ଏହି ଷ୍ଟେଜ୍ରେ ଆମକୁ ମସଲା ଦହିକୁ କରେଇରେ ଛାଡ଼ିବା। ତେବେ ଆପଣ ମସଲା ଦହି ଦେଲା ପରେ କଣ୍ଟିନ୍ୟୁଅସଲି ହାତ ଚଲେଇବେ। ଦେଖିପାରୁଥିବେ, ମୁଁ କଣ୍ଟିନ୍ୟୁଅସଲି ହାତ ଚଲାଉଛି, କାରଣ ଦହି ଫାଟିଯିବାର ବହୁ ସମ୍ଭାବନା ଅଛି। ତ ଆପଣମାନଙ୍କୁ ଠିକ୍ ଏମିତି ହିଁ କଣ୍ଟିନ୍ୟୁଅସଲି ହାତ ଚଲେଇବାକୁ ପଡ଼ିବ, ଯେତେ ଯାଏ ଦହି ମସଲାରୁ ତେଲ ନ ବାହାରିଛି। ତ ଯେତେବେଳେ ଦହି ମସଲାରୁ ତେଲ ସମ୍ପୂର୍ଣ୍ଣ ଅଲଗା ହେଇଯିବ, ସେତେବେଳେ ଯାଇକି ଆପଣ ଟିକେ ରିଲାକ୍ସ କରିବେ, ନାହିଁ ତ ସେତେ ଯାଏଁ ଆପଣ ଏମିତି ହିଁ ହାତ ଚଲାଉଥିବେ। ଏବେ ଦେଖିପାରୁଥିବେ, ତେଲ ସମ୍ପୂର୍ଣ୍ଣ ଅଲଗା ହେଇସାରିଛି। ତ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଦେଇଦେବେ ଏବଂ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରିକି ଏଇ ଷ୍ଟେଜ୍ରେ ଆପଣ ଦେବେ ଏବଂ ଭାଜି ରଖିଥିବା ବାଇଗଣ ମଧ୍ୟ ଆପଣ ଏବେ ସେଥିରେ ଛାଡ଼ି ଦେଇକି ବହୁତ ଭଲ ଭାବରେ ଗୋଳେଇ ନେବେ। ତ ଅଳ୍ପ ପାଣି ଦେଇକିନା ଏବେ ଲୋ ଫ୍ଲେମ୍ରେ ୟାକୁ ଛାଡ଼ିଦେବେ, ଯାହାଦ୍ୱାରା ଗ୍ରେଭିର ସବୁ ଫ୍ଲେଭର୍ ବାଇଗଣ ଭିତରକୁ ଚାଲିଯିବ। ଆଉ ଏବେ ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ମସଲା ଦହି ବାଇଗଣ। କେମିତି ଲାଗିଲା? ବନେଇକି ଖାଇବେ ଆଉ କମେଣ୍ଟରେ ନିଜ ମତ ରଖିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।